ତାଙ୍କୁ ଧର ସପୋଜ ଜଣେ ଧର ହେଲମେଟ୍ ପିନ୍ଧିଥିବ ଯିଏ ଚଲାଉଛି, ପଛରେ ବି ଅଧିକାଂଶ ଲୋକ ଅଛନ୍ତି ସିଏ ବି ହାତରେ ଧରୁଛନ୍ତି, ତାଙ୍କୁ ଯେଉଁପଟେ ମାନେ ଚଲାଉଥିବେ ତାଙ୍କୁ ଡବଲ ହେଲମେଟ୍ ମାନେ ମୁଁ ଇସାରା ହେଉଛି ଡବଲ, ସିଙ୍ଗିଲ ହେଲେ ସିଙ୍ଗିଲ, ପଛରେ ଜଣେ ବସିଛି ମାନେ ତାଙ୍କୁ ଡବଲ ହେଲମେଟ୍ କହିକିରି ମୁଣ୍ଡରେ ମୁଁ ହାତଟି ଦେଖାଇଦିଏ, ଆଉ ହାତରେ ଦେଖେଇଲେ ଯେଉଁ ଲୋକଟି ଧର ହେଲମେଟ୍ ସିଏ ଧରିଥାଏ ସେ ପିନ୍ଧି ପକାଏ। ହଁ ବହୁତ ସଚେତନ ତ ହେଲାଣି, ଏଇଠି ମୁଁ ଦେଖିଲି ଏଇଠି ଏଇ 4-5 ଦିନ ଭିତରେ ବୋଧେ 180-90% ଲୋକ ପିନ୍ଧିଲେଣି। ହଁ ମୋତେ କିନ୍ତୁ ବହୁତ ଖୁସି ଲାଗୁଛି। ଏବେ ଦିନେ ମୁଁ ଡ୍ୟୁଟି କରୁଥିଲି ଆମର ସତ୍ୟନଗରରେ, ଜଣେ ମାନେ ସକାଳ ଓଳି ବୋଧେ ଟାଇମ୍ ସେ 10ଟା ଖଣ୍ଡେ ହେବ, ଜଣେ ସ୍ୱାମୀ ଚଲାଇଥାଏ ସ୍ତ୍ରୀ ପଛରେ ବସିଥାଏ, ସିଏ କ'ଣ କରୁଛି ନା ସେତେବେଳୁ ରେଡ୍ ଆଉଛି ସିଗ୍ନାଲ ପଳାଇଲାଣି, ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ ରଖିଲି ଯେତେବେଳେ ସେ ସାର୍ ଜଣେ କହିଲେ ଯେ ଆଉ ହେଉଛି ମେଡ଼ିକାଲ କେସ୍, ମେଡ଼ିକାଲ କେସ୍, ମୁଁ ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଆଉଛନ୍ତି ମ୍ୟାଡ଼ାମ ବସିଛନ୍ତି, ଦେଖିଲା ବେଳକୁ ତାଙ୍କ ମୁଣ୍ଡଟା ହେଉଛି ପୁରା ସମ୍ପୂର୍ଣ୍ଣ ଆଉ ମାନେ ଚିହ୍ନି ହେବନି, ଏଭଳିଆ ପୁରା ଖଣ୍ଡିଆ କାମ ରହିଛି। ମୁଁ ସେଇ କଥା ଚିନ୍ତା କଲି ଯଦି ଜଣେ ଯଦି ପଛରେ ଯିଏ ଚଲ ଆଉଛି ବସିଛି ସେ ଯଦି ହେଲମେଟ୍ ପିନ୍ଧିଥାନ୍ତା ଏତେ ଅସୁବିଧାରେ ସମ୍ମୁଖୀନ ହୋଇନଥାନ୍ତା କି ସାର୍ ତାଙ୍କୁ ମେଡ଼ିକାଲ ନେବାକୁ ପଡ଼ିନଥାନ୍ତା।